17 ଜଣଙ୍କ ଅକାଳ ମୃତ୍ୟୁ ପରେ ବି ଚେତିଲେନି ରାଜ୍ୟ ସରକାର। ଦୂଷିତ ପାଣି ନେଉଛି ଲୋକଙ୍କ ଜୀବନ, ପରବାୟ କରୁନି ପ୍ରଶାସନ। ଏବେ ବି ବିଷାକ୍ତ ପାଣି ପିଇବାକୁ ବାଧ୍ୟ ସୁନ୍ଦରଗଡ଼ବାସୀ। ବିଡ଼ମ୍ବନା, ବିଶୁଦ୍ଧ ପାନୀୟ ଜଳ ପାଇଁ ରାସ୍ତାକୁ ଓହ୍ଲାଇଲେ ସହରୀ ମହିଳା। ବିଜେଡି ସରକାରଙ୍କ ଜନକଲ୍ୟାଣ ପ୍ରଚାରର ଉଡ଼ିଲା ଧଜିଆ। ବିଶୁଦ୍ଧ ପାନୀୟ ଜଳ ନାଁରେ ସରକାର ଯୋଗାଉଛନ୍ତି ବିଷାକ୍ତ ପାଣି, ଫଳରେ ଏକବିଂଶ ଶତାବ୍ଦୀରେ ବି ସ୍ମାର୍ଟ ସିଟିରେ ବ୍ୟାପିଲା ହୋଇଯା। ରାଉରକେଲାରୁ ନେଇ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଶହ ଶହ ଲୋକ ଝାଡ଼ବାନ୍ତିରେ ଆକ୍ରାନ୍ତ ହେଲେ, 17 ଜଣଙ୍କର ଜୀବନ ଗଲା, ତଥାପି ଚେତିଲାନି ପ୍ରଶାସନ। ସୁନ୍ଦରଗଡ଼ ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ସହରୀ ମହିଳା। ମହାଦେବପଡ଼ାର ଏହି ମହିଳାମାନେ ଇମ୍ ନଦୀ କୂଳରେ ଥିବା ଶିବ ମନ୍ଦିରରେ ଶପଥ ପାଠ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି, ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଆମର ଦାବି ଏଇଟା କି ଆମର ସବୁବେଳେ ପାନ ସମସ୍ୟାଟା ରହିଛି। ଆମେ ଆଗରୁ ବି କେତେଥର କହିଲୁନ, କିନ୍ତୁ କେହି ଏ ବିଷୟରେ ଦୃଷ୍ଟି ନେଇ ଦେବାର କହୁନ୍। ସେଥିଲାଗି ଆମେ ଆଜି ଆସିଥିଲୁ କଲେକ୍ଟର ଆଜ୍ଞାଙ୍କେ ଭେଟ ହେବା ଲାଗି, କିନ୍ତୁ ସେ ନେଇଥିଲେ ବେଲେ ଆମେ ଏଡିଏମ୍ ଆଜ୍ଞାଙ୍କେ ଦେଇଛୁଁ ଆମର ଆପ୍ଲିକେସନଟା, ଆଉ ସେ କହିଛନ୍ ବହୁତ ଜଲ୍ଦି ଏ ବିଷୟରେ ଆମେ ପଦକ୍ଷେପ ନେମୁ କହିକିରି କହିଛନ୍। ତ ଏଇଟା ଶପଥ ନେଇକିରି ଆଇଛୁଁ ପୁରା, କି ପାନ ସମସ୍ୟାଟା ଯେନ୍ତା ହେଲେ ବି ଆମେ ପୁରା ଏଇଠି ଲାଗମୁ। ପୁରା ସୁନ୍ଦରଗଡ଼କେ ଯେତେ ଦିନ ତକ୍ ଭଲ ପାନ ଶୁଦ୍ଧ ପାନ ନେଇ ମିଲ୍ବା, ସେତେ ଦିନ ତକ୍ ଆମର ଇ ଆନ୍ଦୋଳନଟା ଜାରି ରହିବା। ଯେନ୍ କଚରା ପାନିଟା ମିଳୁଛେ ଆମକେ, ସଫା ପାନ ମିଳୁ ଆମେ ଏଇଟା ଦାବି ରହିଛେ। ମହାଦେବପଡ଼ାନୁ ସବୁ କଚରା ପାନ ଉଠା ହେଉଛେ, ସବୁ ପାନ ସପ୍ଲାଏ ହେଉଛେ ଟାଉନ୍କେ। ଆଜି ଆମେ ଶପଥ ନେଇକିରି ଆସିଛୁ, ଆମର ଏ ଶପଥଟା ଯାଇକି ମାନେ ପୁରା ହଉ, ଏଇଟା ଆମର କଲେକ୍ଟର ପାଖେ ଦାବି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସହରର ପ୍ରତି ୱାର୍ଡରେ ବିଛା ଯାଇଛି ପାଇପ୍, ଏଥିପାଇଁ ଖର୍ଚ୍ଚ ହୋଇଛି ପ୍ରାୟ 43 କୋଟି ଟଙ୍କା। ପ୍ରତ୍ୟେକ ଘରେ ଲାଗିଛି ଟ୍ୟାପ୍। ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଟ୍ୟାଙ୍କ ବି ତିଆରି ହୋଇଛି। ବଡ଼ ବଡ଼ ହୋର୍ଡିଂ ମାରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ହେଲେ ସହରବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ସାତ ସପନ। ସମସ୍ୟା ଆଜିକାଲିର ନୁହେଁ, ସୁନ୍ଦରଗଡ଼ ସହରରେ ବର୍ଷ ବର୍ଷ ହେଲା ଲାଗି ରହିଛି ପାଣି ସମସ୍ୟା। ଇମ୍ ନଦୀର ଯେଉଁ ସଦନ ଦରଠାରୁ ପାଣି ଉଠାଯାଇ ସହରବାସୀଙ୍କୁ ପାନୀୟ ଜଳ ଯୋଗାଯାଉଛି, ତାର ଅବସ୍ଥା ଦେଖନ୍ତୁ। ଯାବତୀୟ ଅଳିଆ ଆବର୍ଜନାରେ ଭର୍ତ୍ତି ଏଠି ମିଶୁଛି ନାଳ ନର୍ଦ୍ଦମାର ପାଣି, ଏହାକୁ ହିଁ ବ୍ୟବହାର କରିବାକୁ ବାଧ୍ୟ ସୁନ୍ଦରଗଡ଼ ସହରବାସୀ। ଏହାଛଡ଼ା ବିଭାଗ ପକ୍ଷରୁ ଲାଗିଥିବା ପାଇପ୍ ଫାଟି ପାଣି ବାହାରୁଥିବା ବେଳେ ଅନେକ ସ୍ଥାନରେ ନାଳ ମଧ୍ୟରେ ଏହି ଫଟା ପାଇପ୍ ରହିଛି। ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଡ୍ରିଙ୍କ ଫର୍ମ ଯେଉଁ ଲେଖୁଛନ୍ତି ଆଜ୍ଞା, ନବୀନ ପଟ୍ଟନାୟକ ପୋଷ୍ଟର କି ବିଶୁଦ୍ଧ ପାନୀୟ ଜଳ ସମସ୍ତେ ଘରକୁ ଘର ପାଇବେ ବୋଲି ଲେଖାଉଛେ, କିନ୍ତୁ ତାର ଆକ୍ଟିଭିଟିଟା ଜିରୋ ଏ ବୁଝିଲେ। ସେ କାହାରି ଘରକେ ବିଶୁଦ୍ଧ ପାଣି ନେଇ, ଆପଣ ଭିଜୁଆଲ ତ ଏଠି ଦେଖୁଛନ୍ ଏଇନା ପାଣିର ଅସୁବିଧା। ତାପରେ ଏଇଟା ଯେନ୍ ପାଣି ଯାଇଛି, ଲୋକମାନେ ସେଠି ଗାଧୋଉଛନ୍, ରାତିରେ ବେଲା ଏଇନା ଦାରୁ ପିଉଛନ୍, ଝାଡ଼ା ଯାଉଛନ୍, ସବୁ ଏଇଟା ଯାହା ବାହାରେ କୋଟି କୋଟି ଟଙ୍କା, ଏଇଠି ବିଜୁଳି ବନ୍ଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ହେଲା କାଣା? ଲୋକ ପହିଲା ବିଶୁଦ୍ଧ ପାଣି ଜଳ, ଜଳ ହିଁ ଜୀବନ କୁହାଯାଉଛେ, ଜଳ ହିଁ ଜୀବନ ବୋଲେ ଜୀବନ କାହିଁ, ଜଳ ହିଁ ନେଇନ ତ ଜୀବନ କେନାଡ଼ୁ ଆସ୍ବା? ଇ ଯେନ୍ ଜଳଟା ଦେଖୁଛନ୍ ଏଇଟାକେ, ଇ ପାଣି ପିଉଛୁ ଆମେ, ଏଇଟା ଜଳ ନୁହଁ, ଏଇଟା ବିଷ ଏଇଟା ଆଜ୍ଞା। ମହାଦେବପଡ଼ାବାସୀ ଏବଂ ତଥା ସହରବାସୀ ଆମ ମୋତେ ଗୋଟେ ଏବେ ମେମୋରାଣ୍ଡମ୍ ଦେଇଛନ୍ତି, ମୁଁ ଆମର ଜେନେରାଲ ମ୍ୟାନେଜର ୱାଟକୋକୁ ଡାଇରେକ୍ସନ୍ ଦେବି, ସେ ପ୍ରପର୍ଲି ଇନକ୍ୱାରି କରିବେ ଏବଂ ଆମର ସହରବାସୀ କେମିତି ଭଲ ପାଣି ପାଇପାରିବେ ଏବଂ ଭବିଷ୍ୟତରେ କେମିତି ହଇଜା ଭଳି ବେମାରୀ ନ ବ୍ୟାପିବ ସେଥିନିମନ୍ତେ ଆମେ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଇଏ ଏକବିଂଶ ଶତାବ୍ଦୀର ଓଡ଼ିଶା, ଯେଉଁଠି ଦେଖିବାକୁ ମିଳୁଛି ବିଂଶ ଶତାବ୍ଦୀର 60-70 ଦଶକର ସ୍ଥିତି। ଲୋକଙ୍କୁ ପାନୀୟ ଜଳ ଟୋପେ ଯୋଗାଇବାକୁ ଅସମର୍ଥ ସରକାର, ବିକାଶର ଡିଣ୍ଡିମ ପିଟିବା ଅତ୍ୟନ୍ତ ଲଜ୍ଜାଜନକ। ସୁନ୍ଦରଗଡ଼ରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରାଣାଙ୍କ ସହ ସାଗର ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।